यदा यदा हि धर्मस्य ग्लानिर्भवति भारत अभ्युत्थानम् अधर्मस्य तदात्मानं सृजाम्यहं परित्राणाय साधूनां विनाशाय च दुष्कृतं धर्म संस्थापनार्थाय सम्भवामि जुगे जुगे। ଜୟ ଜଗନ୍ନାଥ। ପ୍ରିୟ ଭକ୍ତଗଣ, ଆଜି ଆମେ ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ସମ୍ପର୍କିତ ସମ୍ୟକ ଆଲୋଚନା। ମନୁଷ୍ୟ ମୋହ ହେତୁ ମୁଁ କ'ଣ କରିବି, ମୁଁ କ'ଣ ନ କରିବି, ଏ ଦ୍ୱିଧାରେ ପଡ଼ି କର୍ତ୍ତବ୍ୟଚ୍ୟୁତ ହୁଏ। ଯଦି ସେ ମୋହର ବଶବର୍ତ୍ତୀ ନ ହୁଏ, ତେବେ କର୍ତ୍ତବ୍ୟଚ୍ୟୁତ ହେବ ନାହିଁ। ଭଗବାନ, ଧର୍ମ, ପରଲୋକ ପ୍ରଭୃତିରେ ଶ୍ରଦ୍ଧା ରଖୁଥିବା ଲୋକମାନଙ୍କ ମନରେ ପ୍ରାୟତଃ ଏହି କଥାଟିକୁ ନେଇ ଆଲୋଡ଼ନ ତଥା ଦ୍ୱିଧା ଥାଏ ଯେ ଆମେ ଯଦି କର୍ତ୍ତବ୍ୟ ମନେକରି ପ୍ରାପ୍ତ କର୍ମ କରିବା ନାହିଁ, ତାହେଲେ ଆମର ପତନ ହେବ। ଯଦି ଆମେ କେବଳ ସାଂସାରିକ କାର୍ଯ୍ୟରେ ଲିପ୍ତ ରହିବା, ତାହେଲେ ଆମର ଆଧ୍ୟାତ୍ମିକ ପତନ ହେବ ବା ଆଧ୍ୟାତ୍ମିକ ଉନ୍ନତି ହେଇପାରିବ ନାହିଁ। ଆମେ ଯଦି ପରମାର୍ଥରେ ଲାଗି ରହିବା, ଲୌକିକ ବ୍ୟବହାର ଠିକ୍ ହେଇପାରିବ ନାହିଁ। ଆଉ ଯଦି ଲୌକିକ ବ୍ୟବହାର ରହିବା, ପରମାର୍ଥ ଠିକ୍ ହେଇପାରିବ ନାହିଁ। ଆମେ ଯଦି ସଂସାରକୁ ଛାଡ଼ିଦେଉ, ଯଦି ଆମେ ସଂସାରକୁ ଛାଡ଼ିଦେଉ, ତାହେଲେ ଆମର ଆଧ୍ୟାତ୍ମିକ ଉନ୍ନତି ହେବ ନାହିଁ। ସଂସାର ଛାଡ଼ିଦେଲେ କ'ଣ ହେବ? ସଂସାର ଛାଡ଼ିଦେଲେ ଆମକୁ ପାପ ଲାଗିବ। ପାପ କାହିଁ ଲାଗିବ? ପିତାମାତା ଆମକୁ ଜନ୍ମ ଦେଇଛନ୍ତି, ଲାଳନ ପାଳନ କରିଛନ୍ତି, ଶିକ୍ଷା ଦୀକ୍ଷା ଦେଇଛନ୍ତି। ତେଣୁ ବୃଦ୍ଧାବସ୍ଥାରେ ତାଙ୍କର ସେବା ଯତ୍ନ କରିବା ଆମର ଦାୟିତ୍ୱ। ଦ୍ୱିତୀୟ କଥା ହେଲା, ଆମେ ପୁଅ ଝିଅ ଜନ୍ମ ଦେଇଛେ, ତାଙ୍କୁ ଶିକ୍ଷା ଦୀକ୍ଷା ଦେବା, ଲାଳନ ପାଳନ କରିବା, ଏହା ହେଉଛି ଆମର କର୍ତ୍ତବ୍ୟ। ତେଣୁ ସଂସାର ଛାଡ଼ିଦେଲେ ଆମକୁ ପାପ ଲାଗିବ। ଏହାର ତାତ୍ପର୍ଯ୍ୟ ହେଉଛି, ଆମେ ନିଜର କଲ୍ୟାଣ ଇଚ୍ଛା କରୁଛୁ, କିନ୍ତୁ ମୋହ ସୁଖାସକ୍ତି ହେତୁ ସଂସାର ଆମକୁ ଛାଡ଼ୁନାହିଁ। ଏହିପରି ଆଲୋଡ଼ନ ଅର୍ଜୁନ ମନ ଭିତରେ ହୁଏ ଯେ ଯଦି ମୁଁ ଯୁଦ୍ଧ କରେ, ଯୁଦ୍ଧ ଦ୍ୱାରା ଆତ୍ମୀୟ ସ୍ୱଜନ, ବନ୍ଧୁ, ପରିବାର ବର୍ଗ ସମସ୍ତଙ୍କ ବିନାଶ ହେବ। ତେଣୁ କୂଳ ନାଶ ହେତୁ ମୋର ସାଧନାରେ ଉନ୍ନତି ହେବ ନାହିଁ। ଆଉ ଯଦି ମୁଁ ଯୁଦ୍ଧ ନ କରେ, ଯଦି ମୁଁ ଯୁଦ୍ଧ ନ କରେ, ତେବେ କର୍ତ୍ତବ୍ୟଚ୍ୟୁତ ହେବାରୁ ମୋର କଲ୍ୟାଣ ସାଧିତ ହେଇପାରିବ ନାହିଁ। ଏ ଥିଲା ଆଜିର ବିଷୟବସ୍ତୁ। ବାଣୀକୁ ବିରାମ ଦେବା ପୂର୍ବରୁ ଭଗବାନ ଚିନ୍ତନ ଟିକେ କରିବା। ସମସ୍ତେ କରନ୍ତୁ ଆଜ୍ଞା। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।